Hello friends, welcome to my YouTube channel SS Educational. ଆଜିର ଏହି ଭିଡ଼ିଓରେ ଆମେ ଜୁନିୟର ସୁରଭି କୁଇଜ୍ ପ୍ରତିଯୋଗିତାର କିଛି କୁଇଜ୍ ଦେଖିବା। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ଓଡ଼ିଶାର କେଉଁ ମୁଖ୍ୟମନ୍ତ୍ରୀ ଶିଳ୍ପାୟନର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ? ଉତ୍ତର, ବିଜୁ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଓଡ଼ିଶାର କେଉଁ ସ୍ଥାନ ଜାଲିଆନାୱାଲା ବାଗ ନାମରେ ଖ୍ୟାତ? ଉତ୍ତର, ଇରମ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଓଡ଼ିଶାର ପ୍ରଥମ ଲୋକପାଳ କିଏ? ଉତ୍ତର, ଜଷ୍ଟିସ୍ ବାଳକୃଷ୍ଣ ପାତ୍ର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଓଡ଼ିଶାର ପ୍ରଥମ ଓଡ଼ିଆ କାବ୍ୟର ନାମ କ'ଣ? ଉତ୍ତର, ମହାଭାରତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କୋଣାର୍କ ମନ୍ଦିରରେ କେଉଁ ଦେବତା ପୂଜା ପାଉଥିଲେ? ଉତ୍ତର, ସୂର୍ଯ୍ୟ ଦେବତା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଓଡ଼ିଆ ବର୍ଣ୍ଣବୋଧ କିଏ ରଚନା କରିଥିଲେ? ଉତ୍ତର, ମଧୁସୂଦନ ରାଓ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସ୍ୱରବର୍ଣ୍ଣ କେତୋଟି ଅଛି? ଉତ୍ତର, 11ଟି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବନ୍ଦୀର ଆତ୍ମକଥା ପୁସ୍ତକକୁ କିଏ ରଚନା କରିଥିଲେ? ଉତ୍ତର, ଗୋପବନ୍ଧୁ ଦାସ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ପ୍ରବର୍ତ୍ତକ ବୋଲି କାହାକୁ କୁହାଯାଏ? ଉତ୍ତର, ରାଧାନାଥ ରାୟ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପଥର ମୂର୍ତ୍ତି ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? ଉତ୍ତର, ନୀଳଗିରି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଓଡ଼ିଶାର ଧଳାବାଘ ସଫାରି କେଉଁଠାରେ ଅଛି? ଉତ୍ତର, ନନ୍ଦନକାନନ, ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ମହାନଦୀରେ ଥିବା ପ୍ରଧାନ ଗଣ୍ଡର ନାମ କ'ଣ? ଉତ୍ତର, ସାତକୋଶିଆ ଗଣ୍ଡ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଖଣିଜ ପଦାର୍ଥ ଉତ୍ପାଦନରେ ଓଡ଼ିଶା ଭାରତରେ ଦ୍ୱିତୀୟ? ଉତ୍ତର, ମାଙ୍ଗାନିଜ୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଓଡ଼ିଶାର ରାଜସ୍ୱ ଓ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ କିଏ ଅଛନ୍ତି? ଉତ୍ତର, ଶ୍ରୀ ସୁରେଶ ପୂଜାରୀ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମନୁଷ୍ୟ ଶରୀରରେ ଥିବା ବୃହତ୍ତମ ଗ୍ରନ୍ଥିର ନାମ କ'ଣ? ଉତ୍ତର, ଯକୃତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗୋଟିଏ ସରଳ ରେଖାରେ କେତୋଟି ବିନ୍ଦୁ ଥାଏ? ଉତ୍ତର, ଅସଂଖ୍ୟ ବିନ୍ଦୁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦୀପାବଳି ଦିନ କେଉଁ ଦେବୀଙ୍କୁ ପୂଜା କରାଯାଏ? ଉତ୍ତର, କାଳୀଙ୍କୁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ରସୁଲକୁଣ୍ଡା କେଉଁ ସହରକୁ କୁହାଯାଏ? ଉତ୍ତର, ଭଞ୍ଜନଗର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦୈନିକ ସମ୍ବାଦପତ୍ର ସମ୍ବାଦର ସମ୍ପାଦକଙ୍କ ନାମ କ'ଣ? ଉତ୍ତର, ସୌମ୍ୟରଞ୍ଜନ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବିଳାସୁଣୀ ଓ ଡେବ୍ରିଗଡ଼ ଅଭୟାରଣ୍ୟ କେଉଁଠି ଅବସ୍ଥିତ? ଉତ୍ତର, ସମ୍ବଲପୁର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଭିଟାମିନ୍ ବି ଅଭାବରେ କେଉଁ ରୋଗ ହୁଏ? ଉତ୍ତର, ବେରି ବେରି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଓଡ଼ିଶାର ବରୁଣେଇ ମନ୍ଦିର କେଉଁଠି ଅବସ୍ଥିତ? ଉତ୍ତର, ଖୋର୍ଦ୍ଧା। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିକି ରଖନ୍ତୁ।